ପଞ୍ଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟରେ ବି ନିର୍ବାଚନୀ ହିଂସା ପାରାଦ୍ୱୀପରେ ପୋଲିଂ ଟିମ୍କୁ ମାଡ଼ ଅଭିଯୋଗ ଶେଷ ହେଲା ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଦିନ ଗୋଟାଏ ସୁଦ୍ଧା ସତୁରି ପ୍ରତିଶତ ମତଦାନ ଘାଟିରୁ ଓଲଟିଲା ବରଯାତ୍ରୀ ଗାଡ଼ି ଚଉଦ ମୃତ ଉତ୍ତରାଖଣ୍ଡ ଏୟାରଟେଲ୍ ଜିଓର ଖେଳ ଶେଷ ଖୁବ୍ ଶୀଘ୍ର ଲଞ୍ଚ ହେଉଛି ବିଏସ୍ଏନ୍ଏଲ୍ର ଫୋର୍ ଜି ସେବା ଆମେରିକା ପରେ ରୁଷ ବିରୁଦ୍ଧରେ ଅର୍ଥନୈତିକ କଟକଣା ଘୋଷଣା କଲେ ୟୁରୋପୀୟ ସଂଘ ଓ ବ୍ରିଟେନ୍ ଏଲ୍ପିଜି ଗ୍ରାହକଙ୍କୁ ଜୋରଦାର ଝଟକା ଏପ୍ରିଲ ଦୁଇହଜାର ବାଇଶରୁ ଦ୍ୱିଗୁଣିତ ହୋଇଯିବ ରୋଷେଇ ଗ୍ୟାସ୍ର ଦର ରସିକିଆ ନକଲି ଡାକ୍ତରଙ୍କ ନାଁରେ ପୁଣି ଚାରିଲକ୍ଷ ଠକେଇ ଅଭିଯୋଗ ଭଉଣୀଙ୍କୁ ଆଣି କରାଯାଉଛି ପଚରାଉଚରା ବିରାଟଙ୍କ ପାଇଁ ଭାବବିହ୍ଳ ଚିଠି ଲେଖିଲେ ୟବରାଜ ଉପହାର ଦେଲେ ଗୋଲ୍ଡେନ୍ ବୋର୍ଡ଼ ଆଉ କହିଲେ ତୁ ମେରେଲିଏ ଚିକୋ ରହେଗା ୟୁକ୍ରେନ୍ ଟେନସନ୍ ପ୍ରବାସୀ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଆଉ ଚାରି ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା ଛାତ୍ରଛାତ୍ରୀମାନଙ୍କୁ ଶୀଘ୍ର ଫେରିଆସିବାକୁ ନିର୍ଦ୍ଦେଶ सुमित तपस्िन ममला भरणपोषण बाबदको तपस्निको मिति बा टा हास कले हकर्ट जाजपुर जाले तिनोटी पर्यावर निर्वाचन हिंसा हिंस अठानब्बे जनको गिरफ महिला आठ वर्ष धरि चालिति अनैतिक सम्पर्क सुपारी कलरद स्वामीको हत्या कला स् न्युदिल्ली बालाट पेपरको भांगी भोटर को भोटरूदले पु अफिसर सरपंच भोट बन्द कले प्रशासन मार्साघाई केन्द्रापडा जिल्ला ରାଜଧାନୀରେ କଡ଼ା ହେବ ଟ୍ରାଫିକ୍ ନିୟମ ସହର ଭିତରେ ଘଣ୍ଟା ପ୍ରତି ପଚାଶ କିଲୋମିଟରରୁ ଉର୍ଦ୍ଧ୍ୱ ବେଗରେ ଗଲେ କଟିବ ମୋଟାଙ୍କର ଚାଲାଣ ଗଭୀର ଗର୍ତ୍ତରେ ଖସିପଡ଼ିଲା ହାତୀ ଆର୍କେମିଡ଼ି ସିଦ୍ଧାନ୍ତ ଲାଗୁ କରି କରାଗଲା ଉଦ୍ଧାର ଭିଡ଼ିଓ ହେଲା ଭାଇରାଲ୍ କୋଲକାତା ତାମିଲନାଡ଼ୁ ମୁନିସିପାଲିଟି ନିର୍ବାଚନ ଫଳାଫଳ ଆଗରେ ରହିଛି ଶାସକ ଦଳ ଡିଏମ୍କେ ବର୍ତ୍ତମାନ ପର୍ଯ୍ୟନ୍ତ ଖାତା ଖୋଲିପାରିନି ବିଜେପି ଚର୍ଚ୍ଚାରେ ଡୋନାଲ୍ଡ ଟ୍ରମ୍ପ୍ ଫେସବୁକ୍ ଟ୍ୱିଟର ବ୍ୟାନ୍ କରିବା ପରେ ନିଜର ସୋସିଆଲ୍ ମିଡ଼ିଆ ଟ୍ରୁଥ୍ ସୋସିଆଲ୍ ରିଲିଜ୍ କରି ଦେଲେ ଟକ୍କର দুষ্কৰ্মী গুৰুমিত ৰাম ৰহিমু জে প্ল সুৰক্ষা দে হৰিয়ানা চৰকাৰ দোষী সাব্যস্ত হৈ জেলেৰে কাটুৰে আজীৱন সজা